ଶୁଭ ସକାଳ ପିଲାମାନେ। ଆମେ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ସାହାଯ୍ୟର ସୁଫଳ ପାଠଟିକୁ ପଢ଼ୁଥିଲେ। ଆମ ବିଷୟଟି ଶେଷ ହେଇଯାଇଛି। ଆମେ ପ୍ରଶ୍ନର ଉତ୍ତର ଆଲୋଚନା କରୁଥିଲେ। ତ ଶେଷ ଦୁଇଟି ପ୍ରଶ୍ନ ଆମର ଆଲୋଚନା ବାକି ଥିଲା, ଆଜି ଆମେ ତାକୁ କରିବା। ପ୍ରଶ୍ନ 8 ଏବଂ ପ୍ରଶ୍ନ 9କୁ ଆଜି ଆଲୋଚନା କରିଦେବା। ତେବେ ତା ପୂର୍ବରୁ ଆମେ ଟିକେ ମନେ ପକାଇଦେବା ବିଷୟରେ କ'ଣ ମାନେ ସବୁ ଆମେ ପଢ଼ିଥିଲେ, ତା ବିଷୟରେ ଟିକେ ସମ୍ୟକ ଧାରଣା ତାରି ଉପରେ ଆମେ ଆଲୋଚନା କରିଦେବା ଟିକେ। ଦେଖ ପିଲେ, ଯେତେବେଳେ ଆମର ଦୁର୍ବଳ ଏବଂ ଆମେ ଏଇ ବିଷୟରୁ ଆମେ କ'ଣ ମାନେ ଶିଖିଲେ? ଯେତେବେଳେ ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ସେ ବାଳକଟିକୁ ଦେଖିଲେ ଯେତେବେଳେ ବଙ୍ଗଳାରେ, ସେତେବେଳେ କ'ଣ ହେଇଥିଲା? ମରୁଡ଼ି ପଡ଼ିଥିଲା। ଏବଂ ସେଇ ଯେତେବେଳେ ଦେଖିଲେ ପିଲାଟି ଭିକ ମାଗୁଛି, ସେ ତାଙ୍କ ପାଖକୁ ଯାଇକି କ'ଣ କରିଥିଲେ? ସାହାଯ୍ୟ କରିଥିଲେ ଏବଂ ସହାନୁଭୂତି ଦେଖେଇଥିଲେ। ହେଲା ତ, ଏଠୁ ଆମେ କ'ଣ ଶିଖିଲେ ନା ଦୁର୍ବଳ ଓ ଗରିବଙ୍କ ପ୍ରତି ଆମେ ସବୁବେଳେ ସହାନୁଭୂତିଶୀଳ ହେବା ଉଚିତ, କାହିଁକି ନା ଏଇଟା ହେଉଛି ଗୋଟେ ମହତ ଗୁଣ। ସହାନୁଭୂତି ବା ସାହାଯ୍ୟର ସଦୁପଯୋଗ କଲେ ଜୀବନରେ ଯେ ସଫଳତା ମିଳେ, ସେଇଟା ମଧ୍ୟ ଆମେ ଏଇ ବିଷୟରୁ ଜାଣିଲେ। ହେଲା, ତାକୁ ଯେତେବେଳେ 1 ଟଙ୍କା ଦେଲେ, ଦେଖ ସେତେବେଳେ ପିଲେ 1 ଟଙ୍କାର ମୂଲ୍ୟ ବହୁତ ଥିଲା। ଆଉ ଯେତେବେଳେ ପିଲାଟି 1 ଟଙ୍କା ପାଇଲା, ସେ ତା'ର ସଦୁପଯୋଗ ମଧ୍ୟ କରିଥିଲା। ତାହା ଆମେ ଜାଣିଲେ କେମିତି ନା ଯେତେବେଳେ ସେ ସେଇ ଟଙ୍କାଟିରେ ସେ କ'ଣ କରିଥିଲା? ମାନେ ଆମ୍ବ କିଣି ବୁଲି ବୁଲି ବିକ୍ରି କରିଥିଲା ଏବଂ ଶେଷରେ ସେ ଗୋଟେ ଦୋକାନର ମାଲିକ ହେଇପାରିଥିଲା। ତେଣୁ କାହାର ସାହାଯ୍ୟ ବା ସହାନୁଭୂତି ବା ସାହାଯ୍ୟକୁ ଆମେ ଯଦି ତା'ର ସଦୁପଯୋଗ କରିବା, ତାହେଲେ ଆମେ ସଫଳତା, ଆମ ଜୀବନରେ ଆମେ ସଫଳତା ପାଇବା। ଏହା ଥିଲା ଆମର ବିଷୟବସ୍ତୁର ସମ୍ୟକ ଧାରଣା ଆମେ। କିନ୍ତୁ ଆଜି ଆମେ ଦେଖିବା ପିଲେ, 8 ପ୍ରଶ୍ନକୁ ଆମେ ଦେଖିବା। ହେଲା, ମୁଁ ତୁମକୁ ଗୋଟେ ଚିତ୍ର ଦେଖେଇବି ବର୍ତ୍ତମାନ, ତମେ ସେ ଚିତ୍ରଟିକୁ ଦେଖିବ। ହେଲା, ଦେଖ, ଏବେ ବହିକୁ ଆସିଯାଅ ଟିକେ। ବହିରେ ଦେଖ ଚିତ୍ରଟି, ତମେ କ'ଣ ଦେଖୁଛ? ନା ଏଠି ଗୋଟିଏ ଆମେ ଦେଖୁଛୁ ଯେ ଗୋଟେ ଭିକାରୀଟିଏ ଭିକ ମାଗୁଥିବାର ଦୃଶ୍ୟ ଚିତ୍ରରେ ଆମେ ସେଇଆ ଦେଖୁଛୁ। ତ ଆକୁ ନେଇ ଆମେ କ'ଣ କରିବା ନା ଏଠି ଆମର ପ୍ରଶ୍ନଟିକୁ ଦେଖିଦିଅ। ପ୍ରଶ୍ନ ହେଲା ଯେ ଏହି ଚିତ୍ରକୁ ଦେଖି ଆଉଟୁ ପାଉଟୁ, ଏଣେ ତେଣେ, ଚିରା ଲେଙ୍କଡ଼ା, ଦୁଃଖୀରଙ୍କି ଶବ୍ଦ ଗୁଡ଼ିକୁ ନେଇ ଲୋକଟି ବିଷୟରେ ଚାରି ଧାଡ଼ିରେ ଲେଖ। ଠିକ୍ ଅଛି, ତ ଆମେ ଏବେ ବ୍ଲାକବୋର୍ଡ଼କୁ ଟିକେ ଦେଖିଦିଅ। ଆମେ ଏଠି ଲେଖିଛେ ଆଉଟୁ ପାଉଟୁ, ଏଣେ ତେଣେ, ଚିରା ଲେଙ୍କଡ଼ା, ଦୁଃଖୀ ରଙ୍କି ଶବ୍ଦକୁ ନେଇ ଲୋକଟି ବିଷୟରେ ଚାରି ଧାଡ଼ି ଲେଖିବା। ହେଲା, ତ ଆମେ ଏବେ ଲେଖିବା। ଦେଖ ଚିତ୍ରକୁ, ତମେ ବହିରେ ଦେଖ, ଚିତ୍ରରେ କ'ଣ ଆମେ ଦେଖୁଛେ ନା ଲୋକଟି ଖାଇବାକୁ ନ ପାଇ ଭୋକରେ ଆଉଟୁ ପାଉଟୁ ହେଉଛି, ଏଣେ ତେଣେ ବୁଲି ଭିକ ମାଗୁଛି, ଚିରା ଲେଙ୍କଡ଼ା ପୋଷାକ ପିନ୍ଧିଛି। ଏଭଳି ଦୁଃଖୀ ରଙ୍କିଙ୍କୁ ସାହାଯ୍ୟ କରିବା ଉଚିତ। ହେଲା, ତ ଏଇଟା ଆମେ ଏବେ ଖାତାରେ ତମର ଲେଖିବ, ବହିରେ ଲେଖିବ, ଖାତାରେ ମଧ୍ୟ ତମେ ଲେଖିବ। ଠିକ୍ ଅଛି, ତାପରେ ଆମେ ଆସିବା 9 ପ୍ରଶ୍ନକୁ। 9 ପ୍ରଶ୍ନରେ ଦେଖ ଏଇଠି ଦେଇଛି, 9 ପ୍ରଶ୍ନଟି ହେଉଛି ଆମର କ'ଣ ନା ବିଦ୍ୟାସାଗରଙ୍କ ପରି ଆଉ ଯେଉଁ ମହାପୁରୁଷମାନେ ଦୁଃଖୀ ରଙ୍କିଙ୍କୁ ସାହାଯ୍ୟ କରୁଥିଲେ, ହେଲା, ଏଠି ଦେଖ, କରୁଥିଲେ, ସେମାନଙ୍କ ନାମ ଲେଖ। ହେଲା, ବିଦ୍ୟାସାଗରଙ୍କ ଭଳିଆ ମାନେ ଆଉ କେଉଁମାନେ ଆମର ସବୁ ଇଏ କରିଥିଲେ ନା ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ଆଚାର୍ଯ୍ୟ ହରିହର, ମହାତ୍ମା ଗାନ୍ଧୀ। ଏମାନେ କ'ଣ କରୁଥିଲେ? ସବୁବେଳେ ତାଙ୍କର ଗରିବ ଦୁଃଖୀ ରଙ୍କିକୁ ସେମାନେ ସାହାଯ୍ୟ କରୁଥିଲେ ଆଉ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରୁଥିଲେ। ସେମାନଙ୍କୁ, ଗରିବକୁ ଦେଖିଲେ ସେମାନଙ୍କ ଆଖିରୁ ଯେମିତି ଲୁହ ଝରୁଥିଲା। ତେଣୁ ସବୁବେଳେ ସେମାନେ କ'ଣ କରୁଥିଲେ? ସହାନୁଭୂତି ଏବଂ ସାହାଯ୍ୟର ହାତ ବଢ଼ାଉଥିଲେ। ବୁଝିହେଲା? ତ ତମେ କ'ଣ କରିବ? ଏଇ ଏଠି ତ ମୁଁ କିଛି ଲେଖିଦେଇଛି, ଯେମିତିକି ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ଆଚାର୍ଯ୍ୟ ହରିହର, ମହାତ୍ମା ଗାନ୍ଧୀ। ତମେ ଆହୁରି ମଧ୍ୟ ଲେଖିପାରିବ, ଯେଉଁମାନେ କି ତମେ ଜାଣିଛ, ଯେଉଁମାନେ କ'ଣ କରିଛନ୍ତି, ମାନେ ଗରିବଙ୍କୁ ସାହାଯ୍ୟ କରିଛନ୍ତି, ତାଙ୍କରି ନାଁ ମଧ୍ୟ ତମେ ଲେଖିପାରିବ। ତ ଏଇ ଦୁଇଟି ବିଷୟ ଆମେ ଆଜି ଆଲୋଚନା କଲେ, ବିଷୟ ନୁହେଁ, ପ୍ରଶ୍ନ ଆମେ ଆଲୋଚନା କଲେ। ଆଉ ଆଶା କରୁଛୁ କି ତୁମେ ବିଷୟଟିକୁ ଭଲ ଭାବରେ ବୁଝିଯାଇଛ। ଆଉ ଏଇ ପ୍ରଶ୍ନ ଆମର ଏଇଠି ଆମର ସମାପ୍ତ ହେଇଛି ମଧ୍ୟ। ତ ୟାକୁ ତୁମେ ଖାତାରେ ଲେଖିବ। ଆଜି ପାଇଁ ଏତିକି ରଖିବା। ଅନଲାଇନ୍ ଶିକ୍ଷାଦାନ ଆଜି ପାଇଁ ଏତିକିରେ ରଖୁଛି। ଧନ୍ୟବାଦ।